ଆଜ୍ଞା ଈଶ୍ୱରଙ୍କୁ ଆମେ ସବୁବେଳେ ପୂଜା କରୁଛେ, କହୁଛେ ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କିଏ, ଈଶ୍ୱରକୁ ଆମେ କେହି ଦେଖିନି। ସମସ୍ତଙ୍କର ମନରେ ଭଗବାନ କିଏ ଦେଖିନି। ଭଗବାନ ଗୀତାରେ ନିଜେ କହିଛନ୍ତି ସେ ଈଶ୍ୱର କେଉଁଠି ଅଛନ୍ତି। ଶୁଣନ୍ତୁ, ଈଶ୍ୱର ଏଇଠି ଅଛନ୍ତି ଯେଉଁ ପବିତ୍ର ମନରେ ଟିକେ ବି କଳଙ୍କି ଲାଗିନଥିବ, ପୁରା ନିଷ୍କପଟ। ଏଇଟା ହେବା ସହଜ ନୁହେଁ, ଏଇଟା ହେବା ପାଇଁ ନିଜକୁ ବହୁତ ସାଧନା କରିବାକୁ ପଡ଼ିବ। ମନରେ ଟିକିଏ ବି କ୍ଲିଶବିଷ କଳଙ୍କ ଲାଗିନଥିବ, ଯାହା ମନରେ ହିଂସା ଦେଶା ଛନ୍ଦ ଲୋଭ ମୋହମାୟା କିଛି ଭିତରେ ନଥିବ, ସେଇ ଲୋକର ହୃଦୟରେ ଭଗବାନ ବାସ କରନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରମା ଯେହ୍ନେ ସ୍ୱଚ୍ଛ ନୀର, ହୃଦୟ ଯାହାର ନିର୍ମଳ, ଚନ୍ଦ୍ରମା ଯେହ୍ନେ ସ୍ୱଚ୍ଛ ନୀର। ଚନ୍ଦ୍ରମାଟା ଯେମିତି ଗୋଟେ ଦେଖିବେ ରାତିରେ ପାଣି ଯେତେବେଳେ ପୁରା ସ୍ୱଚ୍ଛ ହେଇକି ଥିବ, ସେଥିରେ ଜହ୍ନର କିରଣଟା ଯେମିତି ପ୍ରତିଫଳିତ, ତୁମେ ଯେମିତି ଦେଖିଲେ ଭାବିବ ପାଣି ଭିତରେ ହିଁ ଅଛନ୍ତି ସୂର୍ଯ୍ୟ, ଏ ଯେଉଁ ଜହ୍ନ ଅଛନ୍ତି। ଯେତେବେଳେ ଦେଖିବ ସ୍ୱଚ୍ଛ ନୀରରେ, ସେମିତି ତୁମ ହୃଦୟଟା ନିର୍ମଳ ହେଲେ ଭଗବାନଙ୍କ ପ୍ରତିଛବିଟା ତୁମ ହୃଦୟରେ ହିଁ ପଡ଼ିବ। ତେଣୁକରି ଏଇ ହୃଦୟରେ ଈଶ୍ୱର ଅଛନ୍ତି। ତୁମ ହୃଦୟଟାକୁ ତୁମେ ଏମିତି କର ଯେମିତିକି ଏଇଠି ପ୍ରତିଛବି ପ୍ରତିଫଳିତ ହେବ। ଚନ୍ଦ୍ରମା ଯେହ୍ନେ ସ୍ୱଚ୍ଛ ନୀର, ଈଶ୍ୱର ଏଇ ହୃଦୟରେ ରହିବେ। ତେଣୁକରି ହୃଦୟଟାକୁ ପବିତ୍ର ଆଉ ନିର୍ମଳ କର, ଦେଖିବ ତୁମରି ହୃଦୟରେ ହିଁ ଠାକୁର ବାସ କରିବେ। ଠାକୁର ଏଇଠି ହିଁ ଅଛନ୍ତି, ଆଉ ଦେଖାଦେବେ କେଉଁଠି? ନିଜେ ହିଁ ଠାକୁରଙ୍କୁ ତୁମେ ସ୍ପର୍ଶ କରିପାରିବ।